ଖାଦ୍ୟଟାକୁ ବେଶୀ ଆପଣ ଯଦି ଟାଇମ୍ ଟେବୁଲ୍ ଅନୁସାରେ ଖାଇବେ କି ପ୍ରୋବ୍ଲେମ୍ କିଛି ନାହିଁ। ଦେଖନ୍ତୁ ଯେତେବେଳେ ଖାଇବି ଆଜି ଗୋଟେ ବୁଧବାର ଆମିଷ ଦିନ ମାଛ ବି ଖାଉଛି, ଦହି ବାଇଗଣ ବି ଖାଉଛି, ଏତିକି। ଆଉ କିଛି ଆମ ଘରେ ଏତିକି ପ୍ରୋବ୍ଲେମ୍ ହେଇଛି, ଆମ ଘରେ ଏତିକି ହେଇଛି ଖାଉଛି, ମୁଁ ଆଉ କ'ଣ କରିବି। ଆପଣ ମନେ ରଖନ୍ତୁ ସବୁବେଳେ ଏଇ ଯେଉଁ ଅର୍ଗାନ୍ ମାନଙ୍କୁ ଶାନ୍ତି କରିବାକୁ ହେଲେ ତୁମକୁ ତାଙ୍କ ମୁତାବକ ଖାଇବାକୁ ଦେବାକୁ ପଡ଼ିବ। ସେଇଠି ତୁମ ଅର୍ଗାନ୍ ମାନଙ୍କ ଦାୟିତ୍ୱ ଜାଣିପାରିନ, ତା ପାଇଁ କ'ଣ ମୁଁ ଶିକ୍ଷା କରିଛି? ଯେଉଁ ଅଫିସର ମାନେ ଶିକ୍ଷା କରିଛନ୍ତି ତା ବିଷୟରେ ଯେଉଁ ଜ୍ଞାନ ଆହରଣ କରୁଛୁ, ଆମେ ଯାହାଠୁ ଜ୍ଞାନ ନେଉଛୁ ବା ଜ୍ଞାନ କରିବା ପାଇଁ ଯେଉଁ ପଇସା ପତ୍ର ଖର୍ଚ୍ଚ କରୁଛୁ ଆମ ସ୍ୱାସ୍ଥ୍ୟ ପାଇଁ, ମୋ ସ୍ୱାସ୍ଥ୍ୟ ପାଇଁ ମୋ ପଇସା ଖର୍ଚ୍ଚ କରୁଛି, ମୁଁ ଯାହା କରୁଛି ମୋ ଉଦ୍ଦେଶ୍ୟ ପାଇଁ କରୁଛି, ମୁଁ ସାରା ଜୀବନ ବଞ୍ଚିବା ପାଇଁ, ମୁଁ ନିରୋଗରେ ବଞ୍ଚିବା ପାଇଁ କେଉଁ ପୁଅ ବୋଉ କାହା ଉପରେ ନିର୍ଭର କରିବା ପାଇଁ ମୁଁ ଚାହୁଁନାହିଁ। ସେଇଥିପାଇଁ ଗୋଟେ କମ୍ୟୁନିଟି ମିଶୁଛି, ଗୋଟେ ଦୀନବନ୍ଧୁ ସାରଙ୍କ କମ୍ୟୁନିଟି, ଏତେ ବ୍ୟୁଟିଫୁଲ୍ କମ୍ୟୁନିଟି। ଆପଣ ମୁଣ୍ଡ ଖରାପ ହେଇଯିବ ପାଠ ଶୁଣିଲେ। ସେ ପାଠରେ ଏତେ ମହତ୍ଵ ଅଛି, ଏତେ ଜ୍ଞାନ ଅଛି। ଆପଣ ଜାଣିଛନ୍ତି କି? ଆପଣ କୁହନ୍ତୁ ନିଜେ ଏବେ ପଚାରୁଛି, ଆପଣ ଅଟିରି ଜାଣନ୍ତୁ ନା ପାନକ୍ରିଆ ଜାଣିଛନ୍ତି ନା ଇନସେନ୍ସ ଜାଣିଛନ୍ତି ନା ଲାର୍ଜେଷ୍ଟ କାଇଣ୍ଡ ସ୍ମଲ୍ କାଇଣ୍ଡ ଗଟ୍ର ବ୍ରେନ୍, ଏସବୁ ଲୋକ ଏଇ ଯେଉଁ ଏତେ ଅର୍ଗାନ୍ ସବୁ 78 ଖଣ୍ଡ ଅର୍ଗାନ୍ ଅଛନ୍ତି। ତାପରେ ଭଗବାନ କେତେ ଅର୍ଗାନ୍ ଅଛନ୍ତି, ତା ମୁଣ୍ଡ ଖରାପ ହେଇଯିବ। ସବୁ ଲୋକଙ୍କର ମୁଁ କହିଲି କ'ଣ କି ସେ ତା ଭିତରେ ଶିବଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି କେତେ ଜୀବ, ଆଉ କେତେ ଗୋଟେ ମାନେ ଆପଣ ବିଶ୍ୱାସ କରିବେନି କେତେ ଅର୍ଗାନ୍ ଅଛନ୍ତି। ତାର କାମ ସବୁ ଅଲଗା। ଆପଣ କେଉଁ ଅର୍ଗାନ୍କୁ କ'ଣ ଖାଇବାକୁ ଦେବେ, କ'ଣ ସେ ସନ୍ତୁଷ୍ଟ ହେବ, ସେଇଟା ସିଏ ଯେ କହିବେ। ସେ ଅର୍ଗାନ୍ ଜାଣିଛନ୍ତି ସେଇଟା। ସେଇଥିପାଇଁ ସାର୍ ମାନେ ଏଜୁକେସନ୍ ନେଇଛନ୍ତି। ଦୀନବନ୍ଧୁ ସାର୍ଙ୍କର ତାଙ୍କୁ କୋଟି କୋଟି ଜୁହାର, କୋଟି କୋଟି ଜୁହାର, କୋଟି କୋଟି ଜୁହାର, ବହୁତ ଜୁହାର। ସେଇଥିପାଇଁ ଆମେ ଆଜି ସୁସ୍ଥ ହେଇଛି। ମୁଁ ଗୋଟେ 69 ବର୍ଷ ଲୋକ 70 ଆଜିକାଲି ସକାଳେ ପହଞ୍ଚିବ। ମୁଁ କେତେ ସୁସ୍ଥ ଅଛି, କେତେ ସ୍ମାର୍ଟ ଅଛି। ଦେଖନ୍ତୁ ମୁଁ ମୋ ଭଳିଆ ପିଲା ସ୍ମାର୍ଟ ରହିବା କଥା କି? ଦେଖ ମୋ ପାଖରେ ରୁହନ୍ତୁ, ଦେଖନ୍ତୁ ମୁଁ ଡ୍ୟାନ୍ସ କରୁଛି, ନାଚୁଛି, ସବୁ କରୁଛି, ମୁଁ ସବୁ ଅଛି, ମୁଁ ସବୁ ଠିକ୍ ଅଛି। ମୁଁ ଯେଉଁ ସୁସ୍ଥ ରହିଛି, ମୋର କ'ଣ ଯେତେ ରୋଗ, କିଛି ରୋଗ, ଏତେ ରୋଗ ଥିଲା ମୋ ଜୀବନ ଭିତରେ, ଏତେ ରୋଗ ଥିଲା ଯେ ଆପଣ ବିଶ୍ୱାସ କରନ୍ତୁ। ଡାଇବେଟିସ୍ ଥିଲା, ପାଇଲ୍ସ ଥିଲା, ଅଲ୍ସର ଥିଲା, ଓବେସିଟି ଥିଲା, ଗ୍ୟାସ୍ ଥିଲା, ଜଏଣ୍ଟ ପେନ୍ ଥିଲା, ବିପି ତ ପ୍ରବଳ, ମାନେ 120ଟାକୁ 200 ଆଉ 80ଟା ଥିଲା ମୋର 110 115। ତଥାପି ମୁଁ ଏତେ ଟେନସନ୍ ଥିଲି। ମୋତେ ଡକ୍ଟର କହିଲେ ତମେ ମରିଯାନି କେତେ ବଞ୍ଚିଛ ଏପର୍ଯ୍ୟନ୍ତ। ମୁଁ ସାର୍ କ'ଣ କରିବି? ତମେ ତ ହାର୍ଟ ଷ୍ଟ୍ରୋକ୍ ହେଇନି, କେତେ ବ୍ରେନ୍ ଷ୍ଟ୍ରୋକ୍ ହେଇନି, କେତେ କିଛି ଷ୍ଟ୍ରୋକ୍ ହେଇନି। ମୁଁ ସାର୍ କ'ଣ କରିବି? ମୁଁ ତ ଏମିତି ଚାଲିଛି ଟିକେ। ଆରେ ତମେ ଦେଖ ଟିକେ, ଚେକ୍ କର ଟିକେ, କ'ଣ ଖାଦ୍ୟ ଉପରେ କଣ୍ଟ୍ରୋଲ୍ କର ଟିକେ। ମୁଁ ସେଇଠୁ ଏଇ କମ୍ୟୁନିଟି ଭିତରେ ମିଶିଲି। ଖାଦ୍ୟରେ ଖାଲି କମ୍ୟୁନିଟି, କିଛି ନାହିଁ, ଓନ୍ଲି ଖାଦ୍ୟ, ଓନ୍ଲି ଫୁଡ୍, ଓନ୍ଲି କିଛି ନାହିଁ। ଏଇଟା ଏଇ ଡାଲି, ଭାତ, ତରକାରୀ, ଖଟା, ଏଇ ଯେଉଁ ଗାଜର, ବିଟ୍, ବାଇଗଣ, କଖାରୁ, ଅଦା, ଲଙ୍କା, ରସୁଣ, ଏଇ ଟାଇପ୍ର ଜିନିଷ ସବୁ ଖାଦ୍ୟ ଖାଇଲୁ। ଆଉ କିଛି ନାହିଁ। ଏଇଥିରେ ଏତେ ସୁସ୍ଥ ଅଛି। ହେ ଭଗବାନ, ତମ କୋଟି କୋଟି ଜୁହାର। ଦୀନବନ୍ଧୁ ସାର୍, ତମ ଯୋଗୁଁ ଆମେ ବଞ୍ଚିଛୁ, ଆଜି ବଞ୍ଚିଛୁ।